କ୍ଷେତରେ ସୌରା ଲୋକର ଚମକ। ସୁବର୍ଣ୍ଣ ରଙ୍ଗର ଗେଣ୍ଡୁ ଫୁଲରେ ସୁନ୍ଦର ଲାଗୁଛି ପରିବେଶ। ଛୋଟ ବଡ଼ ଆଉ ମଧ୍ୟମ ଆକାରର ଏସବୁ ଫୁଲ ଗ୍ରାମୀଣ ମହିଳାଙ୍କ ଆୟ ପାଇଁ ପାଲଟିଛି ବରଦାନ। ପୂର୍ବରୁ ପାରମ୍ପରିକ ଚାଷ ପ୍ରତି ଆଗ୍ରହୀ କୋରାପୁଟର ମହିଳା ଚାଷୀ ଏବେ ବ୍ୟବସାୟିକ ଫୁଲ ଚାଷକୁ ଢଳିଛନ୍ତି। ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ସିଆଡ଼ିମାଳ ଗାଁରେ ଦେଖିବାକୁ ମିଳୁଛି ଏଭଳି ଧାରା। ଗାଁରେ ଗଠିତ ମା ଭଞ୍ଜୁରୁଣୀ ମହିଳା ଦଳର 10 ଜଣ ମହିଳା ଏକାଠି ହୋଇ ଆରମ୍ଭ କରିଛନ୍ତି ଗେଣ୍ଡୁ ଫୁଲ ଚାଷ ଭିତ୍ତିକ ଜୀବିକା। ମଧ୍ୟମ କିସମର ଚାଷ ଜମିକୁ ଲିଜ୍ରେ ଆଣି ଫୁଲ ଚାଷ କରିବାକୁ ପ୍ରେରଣା ଦେଇଛି ପ୍ରଶାସନ। ଏହି ଦଳକୁ 30,000 ଟଙ୍କାର ଋଣ ସହଯୋଗ ଦିଆଯାଇଥିଲା ବେଳେ ସେମାନଙ୍କର 70,000 ଟଙ୍କା ଆୟ ହେବ ବୋଲି କହିଛନ୍ତି ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଜିଲ୍ଲାସ୍ତରୀୟ ସାଂସ୍କୃତିକ ମହୋତ୍ସବ ପରବ ପାଳନ ସମୟରେ ସେମାନଙ୍କଠାରୁ 20,000 ଟଙ୍କାର ଫୁଲ କିଣାଯିବ ବୋଲି କହିଛନ୍ତି ବିଡିଓ। ସେମାନେ ଉପକୃତ ହୋଇଛନ୍ତି, 30,000 ଟଙ୍କା ଖର୍ଚ୍ଚ କରି ବର୍ତ୍ତମାନ ସୁଦ୍ଧା ସେ 70,000 ଟଙ୍କା ରୋଜଗାର କରିଛନ୍ତି। ଆଗକୁ ମଧ୍ୟ ସେ ଅଧିକ ରୋଜଗାର କରିବାର ଆଶା ରହିଛି। ଆଉ ଖୁସିର କଥା, ଆମର ପରବରେ ତାଙ୍କୁ ମଧ୍ୟ ମୁଁ ଅର୍ଡ଼ର କରିଛି, ମୋର ଫୁଲ 20,000 ଟଙ୍କା ଦରକାର, ସେ ମଧ୍ୟ ଦେବାକୁ ଏଠି ରାଜି ହୋଇଛନ୍ତି। ଆହୁରି ସୁଖର କଥା, ତାଙ୍କ ଆମର ଯେଉଁ GPLF ଅଛି, GPLFରୁ ସେ ଲୋନ୍ ଆଣିଛନ୍ତି ଏବଂ ତା ଲୋନ୍ର ପରିମାଣ ମଧ୍ୟ ବୃଦ୍ଧି କରାଯିବ। ତାଙ୍କ ସାଇଡ଼୍ରେ ଥିବା ଜାଗାକୁ ମକା ଚାଷ ହୋଇଛି, ସେ ମକା ଚାଷ ସରିଲା ପରେ ସେମାନେ ମଧ୍ୟ ହାଇ ଭାଲ୍ୟୁ କ୍ରପ୍ କରିବାକୁ ସେ ମୋତେ ନିବେଦନ କଲେ, ତାଙ୍କୁ ମଧ୍ୟ କରିବା ଲାଗି ମୁଁ କହିଛି ଏବଂ ଯଥାବିଧି ମଧ୍ୟ ସାହାଯ୍ୟ କରାଯିବ। ସାମୂହିକ ଭାବେ ଶ୍ରମଦାନ କରୁଛନ୍ତି ମହିଳା ଚାଷୀ, ଫୁଲ କ୍ଷେତରୁ ବାଛୁଛନ୍ତି ଅନାବନା ଘାସ। ୟୁନିଫର୍ମ ଶାଢ଼ୀ ପିନ୍ଧି ଏକତା ଓ ସମତାର କଥା କହୁଥିବା ଏହି ମହିଳାମାନେ ପୂର୍ବରୁ ମକା, ଜହ୍ନା ଓ ବାଇଗଣ ଚାଷ କରୁଥିଲେ। ଏବେ ସ୍ଥାନୀୟ ଚାହିଦା ଓ ଜଳବାୟୁକୁ ସୁହାଇଲା ଭଳି ଅର୍ଥକାରୀ ଫସଲ ପ୍ରତି ଆକର୍ଷିତ ହୋଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାଠାରୁ ମାର୍ଗଶିର ଯାଏଁ ଗେଣ୍ଡୁ ଫୁଲର ଅଧିକ ବିକ୍ରି ହେବ। ପ୍ରଥମେ ସେମାନେ ସ୍ଥାନୀୟ ବଜାରରେ ବିକିବେ ଓ ପରେ ବୈପାରିଗୁଡ଼ା ଓ ଜୟପୁରରେ ନେଇ ବିକ୍ରି କରିବେ ବୋଲି କହିଛନ୍ତି ଦୁଇ ଜଣ ମହିଳା ଚାଷୀ। ଫୁଲ ସବୁ ବିକ୍ରି ହୋଇଯିବ ଓ ହାତକୁ 2 ପଇସା ଆସିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଆମର ଦିଦିମାନେ ଯାଇଥିଲେ ଟ୍ରେନିଂ ପାଇଁ, ଟ୍ରେନିଂ ଯାଇକି ତାଙ୍କେ ଫାଷ୍ଟ ଶିଖିକି ଆସିଲେ, ସାର୍ମାନେ ତାଙ୍କୁ କ'ଣ କହିଲେ ସେଥିପାଇଁ ଦିଦିମାନେ ଆସି ଆମକୁ କହିଲେ, ଗ୍ରୁପ୍ର ମାଆମାନଙ୍କୁ ସମସ୍ତଙ୍କୁ ବସେଇକି ଗୋଟେ ଦିନ ମିଟିଂ କଲେ ଆଉ କହିଲେ କି ଫୁଲ ଚାଷ କରିବା ଆମେ ସମସ୍ତେ ମିଶିକି ବୋଲି କହିଲେ। ଆହୁରି ବିହନ ଆଣିଦେଲେ, ସେଥିପାଇଁ ଆମେ ବିହନ କରିକି ଫୁଲ ଚାଷ କଲୁ, ଟ୍ରାକ୍ଟର ଲଗାଇଲୁ ଜମିରେ ଆଉ ଫୁଲ ବିହନ ହେଲା ପାଇଁ ଲଗାଇଲୁ। ଫାଷ୍ଟ ଲଗାଇକି ଘାସ ବାଛିଲୁ, ଘାସ ବାଛିଲୁ, ଔଷଧ ଦେଲୁ। ଫୁଲ ଚାଷ କରିବା ବେଳେ ଏମିତି କାର୍ତ୍ତିକ ପୂର୍ଣ୍ଣିମା ଯାକ ଆସିଛି, ଅଧିକା ଟିକେ ବିକ୍ରି ହେବ ବୋଲିକି ଫୁଲ ଚାଷ କଲୁ ସାର୍। ଆମେ ଆମର ଦିଦିମନ ଟେଲିଂ ଗଲାଇ ଶିଖି କରି ଆଇଲା, ଆଜ୍ଞା ମାନ ଅଧିକା ଶିଖାଇଲାଇ ତାଙ୍କେ ତାଙ୍କେ ଶିଖାଇଲାଇକିନି ଆମକେ ଗାଁର ଗ୍ରୁପ ଲୋକକେ ଜମାଇଲାଇ, ଜମାଇ କରି ଆମକେ ଶିଖାଇଲାଇ, ଶିଖାଇଲାଇକିନି ଫୁଲ ତାସ କରୁ ବୋଇଲା କିନି ଆମେ ଫୁଲ ତାସ କଲୁ, ଆନିକରି ବିହନ ଆନି ଆର ଅଧିକା ମିଶା ହେଲେ ଅଧିକା ମିଶା ମିଳିଥିଲା ଆଜ୍ଞା। କୋରାପୁଟର ଚାଷୀଙ୍କ ଆୟ ବୃଦ୍ଧି କ୍ଷେତ୍ରରେ ବ୍ୟବସାୟିକ ଫୁଲ ଚାଷ ନିଶ୍ଚିତ ଭାବେ ଏକ ବାସ୍ତବବାଦୀ ସୁନ୍ଦର ପରିକଳ୍ପନା। କୋଟପାଡ଼ରୁ ଥବିର ସମର୍ଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।